ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭାବୁଥିବେ ନା, ଆଜି ଆମେ ଚୁଲିରେ କ'ଣ ପାଇଁ ରୋଷେଇ କରୁଛୁ? କାହିଁକି ନା ଆଜି ଆମର ଗ୍ୟାସ୍ ସରିଗଲା। ଆମେ ଭାତ ବସାଇଥିଲୁ, ଭାତ ଅଧା ଫୁଟିଛି, ଗ୍ୟାସ୍ ସରିଗଲା। ସେଥିପାଇଁ ଆମେ ଇଟା ଦେଇକି ଚୁଲି କରିଦେଇଛୁ। ଏବେ ଆମର ଭାତ ହେଇଗଲା ଆଉ ଅଣ୍ଡା ତରକାରୀ ହେବ। ଦେଖନ୍ତୁ, ଏବେ ଆମେ ଅଣ୍ଡାକୁ ସିଝେଇ ଦେଲୁ। ମୋ ଭାଉଜ ବସିକି ଅଣ୍ଡା ଛଡ଼େଇ ଦେଉଛି। ଆସନ୍ତୁ ଯିବା। ୱାଓ, ଚୁଲି ମୁଣ୍ଡେ ବସିକି ରୋଷେଇ କରିବାଟା ଯେତେ ମଜା ଲାଗେ, ଗ୍ୟାସ୍ରେ କ'ଣ ସେତିକି ମଜା ଥାଏ? ହେଲେ ମୁଁ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆଜି ଚୁଲିରେ ରୋଷେଇ କରୁଛି। ଆପଣମାନେ ଯେବେ ଚୁଲିରେ ରୋଷେଇ କରୁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ, ଭଲ ଲାଗେ ନା ଭଲ ଲାଗେନି ଚୁଲିରେ ରୋଷେଇ କରିବା। ଦେଖନ୍ତୁ, ଏବେ ମୁଁ ମସଲାକୁ ଭଲସେ କଷେଇଦେବି। ଶୀତ ଦିନେ ସକାଳୁ ସକାଳୁ ଘୋରାଘୋରି ହେଇକି ଚୁଲି ମୁଣ୍ଡେ ବସିକି ରୋଷେଇ କରିବା ଯେତିକି ମଜା ଥାଏ, ଗ୍ୟାସ୍ରେ ଜମା ବି ମଜା ନାହିଁ। ଏଇଟା ସେଇଟା ହେଲା ମୋର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଚୁଲିରେ ରୋଷେଇ କରିବା। ଆମେ ନଣନ୍ଦ ଭାଉଜ ବସି ପଡ଼ିଲୁ ଚୁଲିରେ ରୋଷେଇ କରିବାକୁ। ଏବେ ମୋର ପିଆଜ ଭଲସେ ଭାଜିଦେଲି। ମୁଁ ଏବେ ଟମାଟୋ, ଅଦା ରସୁଣ ପେଷ୍ଟ ସକା ସବୁ ପକାଇଦେବି। ମସଲା ପୁରା ଆମର କଷିଯିବ। ଦେଖନ୍ତୁ, ମୁଁ ଏବେ ସବୁ କିଛି ପକାଇଦେଲି। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ମୁଁ ସବୁ ମସଲା ଟିକେ ପକାଇଦେଲି। ଅଣ୍ଡା ତରକାରୀ ନିହାତି ଚାଟ୍ ମସଲା ଟିକେ ପକାଇଲେ ଖଟା ଖଟା ଲାଗିବ, ଭଲ ଲାଗିବ। ମୁଁ ସେଥିପାଇଁ ଚାଟ୍ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ ସବୁକିଛି ପକାଇକି ମସଲାକୁ ଭଲସେ କଷେଇଦେଲି। ଆଉ ମୁଁ ଅଣ୍ଡା ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଲି। ମୁଁ ଏବେ ଅଣ୍ଡା ଆଉ ଆଳୁକୁ ଭଲସେ ମସଲାରେ ମିକ୍ସ କରିଦେଲି। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ଏମିତି ମିକ୍ସ କରିବି, ତାପରେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ମୁଁ ଏବେ ଚୁଲି ଜାଳିବି, କାହିଁକି ନା ତରକାରୀଟା ଫୁଟିବାର ଅଛି। ଦେଖନ୍ତୁ, ଏବେ ଭଲ ଅଛି, ଆମର ତରକାରୀ ଫୁଟିଗଲା। ମୁଁ ତାପରେ ଟିକେ ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ। ମୋ ଭାଉଜ ଶୁଖୁଆ ତିଆରି କରିଥିଲା, ସେଥିପାଇଁ ଆମେ ଆଉ ଟିକେ କରେଇରେ ପକାଇକି ଗରମ କରିଥିଲୁ ଶୁଖୁଆକୁ। ଆପଣମାନଙ୍କୁ ଯେବେ ଆମ ଭିଡ଼ିଓ ଭଲ ଲାଗୁଛି ଆଉ କେତିକି ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି ସାଙ୍ଗମାନେ, ନମସ୍କାର। ଶୁଖୁଆ କେମିତି ହେଇଛି, ନିହାତି କମେଣ୍ଟରେ କହିବେ। ଆଉ